ଧାମନଗର ଦିନେ ଧର୍ମନଗର ନାଁରେ ଥିଲା ପରିଚିତ, ଆଜି ସମୟକ୍ରମେ ନାଁ ବଦଳି ଯାଇଛି। ସଂଗ୍ରାମ ସଂସ୍କୃତିର ଅପୂର୍ବ ମିଳନ ଦେଖିବାକୁ ମିଳେ ଏହି ଧାମନଗର ମାଟିରେ। ବିଶେଷ କରି ଭାରତୀୟ ମୁକ୍ତି ସଂଗ୍ରାମରେ ତ୍ୟାଗ ଓ ତିତିକ୍ଷାର ଅମର ସ୍ୱାକ୍ଷର ବହନ କରୁଥିବାରୁ ଏହି ମାଟି ପ୍ରସିଦ୍ଧ। ଭାରତ ଛାଡ଼ ଆନ୍ଦୋଳନର ଡାକରରେ ଭଦ୍ରକ ଜିଲ୍ଲାର ଧାମନଗରର ତତ୍କାଳୀନ ଲୁଣିଆ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ପ୍ରଜାମେଳିରେ ଯାଇ ଲୁଣିଆ ଗୁଳିକାଣ୍ଡରେ ଇଂରେଜ ଗୁଳି ଆଗରେ ଦେଶ ପାଇଁ ଜୀବନ ଦେଇଥିବା 9 ଜଣ ଶହୀଦ ସ୍ମୃତି ଉଦ୍ଦେଶ୍ୟରେ ଶହୀଦନଗର ନାମରେ ନାମିତ ସେହି ଅଞ୍ଚଳର ସ୍ଥାପିତ ସ୍ମୃତିସ୍ତମ୍ଭ। ପ୍ରତିବର୍ଷ ସେପ୍ଟେମ୍ବର 22କୁ ଶହୀଦ ଦିବସ ଭାବେ ପାଳନ କରାଯାଇ ଆସୁଅଛି। 1942 ମସିହା ସେପ୍ଟେମ୍ବର 22ରେ ଏହି ଗୁଳିକାଣ୍ଡ ଘଟିଥିଲା। ଆଜି ବି ସେହି ସଂଗ୍ରାମୀମାନଙ୍କୁ ମନେ ପକାଇ ଧାମନଗର ଛାତି ଫୁଲାଉଛି। ପୂର୍ବପୁରୁଷଙ୍କ ବୀରତ୍ୱ ପାଇଁ ଗର୍ବିତ ଅନୁଭବ କରୁଛନ୍ତି ସେମାନଙ୍କର ଦାୟଦ। 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଇଂରେଜ ସରକାରଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନ ଶହୀଦନଠାରେ ହୋଇଥିଲା। 9 ଜଣ ଲୋକ ସେଠି ସାମାନ୍ୟ ବଚସାରୁ ଇଂରେଜମାନେ ତାଙ୍କ ସହିତ ବେଇମାନି କରି ଗୁଳିକି ଚଳେଇଲେ ଏବଂ 9 ଜଣ ସେଠି ଶହୀଦ ହୋଇଥିଲେ, ତା ଭିତରୁ ଶ୍ରୀ ଅଗ୍ରଣୀ ସାହୁ ଜଣେ। ମୁଁ ମାନେ ବହୁତ ଗର୍ବିତ ସାରା, ଯଦି ଆମକୁ କେହି ଚିହ୍ନିଥାନ୍ତି ସେଇ 1942 ମସିହା ସେପ୍ଟେମ୍ବର 22 ଲୁଣିଆ ଗୁଳିକାଣ୍ଡ ପାଇଁ, ଆପଣମାନେ ବି ଆସୁଛନ୍ତି ସେଇ ଗୁଳିକାଣ୍ଡ ପାଇଁ, ମୁଁ ସେଥିପାଇଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ସେହିପରି ଏ ମାଟିରେ ଉତ୍କଳର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ଗଡ଼ ରହିଛି, ଯାହା ଗୋହିରା ଟିକିରି ବୋଲି ବେଶ ପରିଚିତ। ଏ ହେଉଛି ସେହି ସ୍ଥାନ ଯେଉଁଠି ସେ କାଳରୁ ତାଙ୍କର ଏକ ପ୍ରତିମୂର୍ତ୍ତି ରହିଛି। ଆଉ ଏହି ସ୍ଥାନରେ ଥିବା ପାଖାପାଖି 200 ବର୍ଷରୁ ଉର୍ଦ୍ଧ ଏହି ମଲା ଗଛ ହିଁ ବୟାନ କରୁଛି ସେ ସମୟର ଗାଥାକୁ। ଏବେ ଏହି ଗଛ ମୂଳେ ପୂଜା ପାଉଛନ୍ତି ପ୍ରଭୁ ହନୁମାନ। ଗୋହିରା ଟିକିରିରେ ଥିବା ପଦ୍ମ ପୋଖରୀ ପାଇଁ ଧାମନଗରର ପରିଚୟ। ମୁକୁନ୍ଦଦେବଙ୍କ ଗଡ଼, ମୁକୁନ୍ଦଦେବ ଏଠି ପ୍ରାଚୀନ ପୋଖରୀ, ଇଏ ରହିଛି ଆମର ସେନାପତିଆ ପୋଖରୀ, ସେପଟର ଅଛି ଆଲାମଚାନ୍ଦ ପୋଖରୀ, ସେଇଥିପାଇଁ ଏଠି ପ୍ରସିଦ୍ଧ। ଏଇସବୁ ଜିନିଷ ପାଇଁ ଆଜି ଗୋରାଟିକିରି ବହୁତ ପ୍ରସିଦ୍ଧ ହୋଇଛି। ତାପରେ ଅର୍ଜୁନ ଗଛ ଗୋଟେ ଆମର ସେଠି ରହିଛି, ଯେଉଁଟାକି 200-300 ବର୍ଷ ହେଲା ସେ ଅର୍ଜୁନ ଗଛ ସେଠି ଗୋଟେ ଅଛି। ହନୁମାନ ବି ଅଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ପ୍ରଭୁ ଖିଲାଟେଶ୍ୱର ମହାଦେବଙ୍କ ମନ୍ଦିର ବେଶ ପରିଚିତ। ସେହିପରି ମା କୋଚିଳା ନାୟକଣୀ ପୀଠ ରହିଛି, ଯାହାକୁ ନେଇ ଧାମନଗର ନିର୍ବାଚନ ମଣ୍ଡଳୀ ବେଶ ପରିଚିତ ହୋଇପାରିଛି। ସେହିପରି ନିର୍ବାଚନ ମଣ୍ଡଳୀରେ ପ୍ରସିଦ୍ଧ ମା ଦପା ନାୟକାଣୀଙ୍କ ପୀଠ ରହିଛି। ଏହି ପୀଠରେ ପଣା ସଂକ୍ରାନ୍ତିରେ ମା ଦପା ନାୟକାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। ଭଗବାନ ବିଷ୍ଣୁଙ୍କର ବିରଞ୍ଚି ନାରାୟଣ ମନ୍ଦିର ବି ରହିଛି ଧାମନଗର ନିର୍ବାଚନ ମଣ୍ଡଳୀରେ। କାହିଁ ଅନାଦିକାଳରୁ ଏହି ମନ୍ଦିର ନିର୍ମିତ? ଧାମନଗରରେ ଦେଖିବାକୁ ମିଳେ ଭାଇଚାରାର ଅନନ୍ୟ ନିଦର୍ଶନ। ଧାମନଗର ମୁଖ୍ୟ ରାସ୍ତାକୁ ଲାଗି ରହିଛି ମୁସଲିମ ସମ୍ପ୍ରଦାୟର ସବୁଠୁ ବଡ଼ ପୀର ବାବାଙ୍କ ଖାନକା ସରିଫ ମସଜିଦ୍। ଏହି ମସଜିଦ୍ର ପୀର ବାବାଙ୍କ ମହିମା ଅନେକ। ବାବାଙ୍କ ଉପରେ ଚଦର ଚଢ଼ାଇବା ପାଇଁ କେବଳ ଜିଲ୍ଲା କି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି। ପୀର ବାବାଙ୍କ ଉପରେ ଚଦର ଚଢ଼ାଇଲେ ମାନସିକ ପୂରଣ ହେବା ସହ କୌଣସି ରୋଗରେ ପୀଡ଼ିତ ଥିଲେ ଆରୋଗ୍ୟ ଲାଭ କରିହୁଏ ବୋଲି ବିଶ୍ୱାସ ରହିଛି। इसका तो महात्मा बहुत है, आज से कहीं ना कहीं 50 साल पहले से भी महात्मा है। यहाँ से बहुत दूर दूर से आदमी आते हैं, बनारस, इलाहाबाद, भदोही, बॉम्बे, दिल्ली, कानपुर, इटावा, कलकत्ता, हम भी कलकत्ता से आते हैं, 10-12 दिन रहते हैं, देखते हैं। बाबा का मुरीद है, बाबा का शिफा बहुत है। यहाँ पर आदमी लाखों लाख खर्चा करके आते हैं, चादर चढ़ाते हैं, जो भी मन का मन्नित होता है, जो भी उनका परेशानी होता है दूर होता है। ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଘର ବି ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀରେ। ତାଙ୍କ ରଚିତ ସ୍ୱାଧୀନତା ପ୍ରେମୀ କବିତାଗୁଡ଼ିକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରାଇବାରେ ସାହାଯ୍ୟ କରିଥିଲା। ଲକ୍ଷ୍ମୀକାନ୍ତଙ୍କର କବିତାଗୁଡ଼ିକ ଛୋଟ ହୋଇଥିଲେ ମଧ୍ୟ ଦେଶାତ୍ମବୋଧ ବଢ଼ାଇବାରେ ଶକ୍ତିଶାଳୀ ଥିଲା। ଓଡ଼ିଆ ଜାତି ମଧ୍ୟରେ ନିକୃଷ୍ଟତାକୁ ଦୂର କରି ଦୃଢ଼ ଆତ୍ମବିଶ୍ୱାସ ଯୋଗାଇବା ପାଇଁ ଏହି କବିତାଗୁଡ଼ିକ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ସାହିତ୍ୟ, ସଂସ୍କୃତି ଓ ସଂଗ୍ରାମର ଅପୂର୍ବ ନିଦର୍ଶନକୁ ଗର୍ବ ସହକାରେ ଛାତିରେ ଜାଗା ଦେଇଛି ଧାମନଗର। ଧାମନଗରରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ବିଶ୍ୱଜ୍ୟୋତି ପଲାଇ ଓ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।